ମୋ ନାଁ ଆଜ୍ଞା ଚିନ୍ମୟ ଚାନ୍ଦ। ଯେଉଁ ଆମର ଏଠି 6 ତାରିଖ ଦିନ ଆମର ଗୋଟେ ତଳେ କରୋନା ଗୋଟେ ପଜିଟିଭ ପାଇଥିଲେ। ଗୋଟେ ସ୍ତ୍ରୀ ଲୋକ, ଯିଏକି ଗଞ୍ଜାମରୁ ଆସିଥିଲା ଆଉ ଏଠି ଲେବର କାମ କରୁଛି, ତାକୁ ପଜିଟିଭ ବୋଲିକି 6 ତାରିଖ ଫୋନ୍ ଆସିଲା ସକାଳୁ। ଆଉ ତାପରେ ତାକୁ ଆସିକି ଘଣ୍ଟା ଦେଢ଼ ଘଣ୍ଟା ପରେ ଏଠୁ ନେଇଗଲେ। 6 ତାରିଖ ପରେ ଆମର ଏଠି ଆଜ୍ଞା 23 ନମ୍ବର ୱାର୍ଡରେ ପ୍ରତ୍ୟେକ ହପ୍ତାରେ ଥରେ ଟେଷ୍ଟ ହେଉଛି। ତେଣୁ ଆମର 9 ତାରିଖ ଦିନ ଟେଷ୍ଟ ହେଲା। ଟୋଟାଲ ଏଠି ଆମେ ଆଖପାଖ 30 ଜଣ ଯାଇକି ଟେଷ୍ଟ ଦେଲୁ। ମୋ ୱାଇଫ୍ ବି ଥିଲା ଆଉ ଏଠୁ ଆମ ବିଲ୍ଡିଂରୁ ପ୍ରାୟ ସମସ୍ତେ ଯାଇଥିଲେ ଟେଷ୍ଟ ପାଇଁକି। 30 ଜଣ ଟୋଟାଲ। ଆଉ ଆପଣ ଆଡ୍ରେସଟା କୁହନ୍ତୁ। ମୋ ଆଡ୍ରେସଟା ହେଲା ଆଜ୍ଞା ପ୍ଲଟ୍ ନମ୍ବର 244, ରୁଦ୍ରବିହାର, ଖଣ୍ଡଗିରି ବାରି, ଖଣ୍ଡଗିରି। ନାଁଟା, ପୁରା ନାଁ? ମୋ ପୁରା ନାମ ହେଲା ଚିନ୍ମୟ ଚାନ୍ଦ, ବୟସ ହେଲା 42, 42 ଆଜ୍ଞା। ତାପରେ 9 ତାରିଖ ଦିନ ଟେଷ୍ଟ ହେଲା ପରେ 14 ତାରିଖ ଦିନ ଆଜ୍ଞା ସକାଳ 11ଟା ବେଳେ ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ଯେ ପଜିଟିଭ ହେଇଛି। ମୋତେ ଫୋନ୍ କଲେ, ମୋତେ ଫୋନ୍ କଲେ ଜଣେ ସାହୁ ବାବୁ ବୋଲି, ହେମନ୍ତ କୁମାର ସାହୁ। ଆଉ ତାପରେ ଜଣେ ଡକ୍ଟର ଫୋନ୍ କଲେ, ଡକ୍ଟର ଶିବଶଙ୍କର ପାଢ଼ୀ। ଆଉ ଫୋନ୍ କଲା ପରେ କହିଲେ ଯେ ଆପଣଙ୍କର ପଜିଟିଭ ଅଛି ଆଉ ଆପଣଙ୍କୁ ଆସିକି ନେଇଯିବେ ଆଉ ଆପଣ କେମିତି ଅଛନ୍ତି ପଚାରିଲେ ମୋତେ ସବୁ। ତାପରେ ମୋ ମନରେ ଟିକେ ଡାଉଟ୍ ହେଲା। ମୁଁ ତ ଆଜ୍ଞା ଟୋଟାଲି ଘରେ ଅଛି। ବୋଧେ ମୁଁ 2 ମାସ ଅଢ଼େଇ ମାସ ହେଲା ଘରେ ବସିଛି, କୁଆଡ଼େ ଯାଉନି ଟୋଟାଲି। ମୁଁ ଉପରୁ ବି ତଳକୁ ଓହ୍ଲେଇବା ବହୁତ କମ୍। ମୁଁ ରହୁଛି ଆଜ୍ଞା ସେକେଣ୍ଡ ଫ୍ଲୋରରେ। ତ ତାପରେ ମୁଁ ସଙ୍ଗେ ସଙ୍ଗେ କ୍ରସ୍ ଭେରିଫିକେସନ୍ ପାଇଁ କି ଭାବିଲି କ୍ରସ୍ ଭେରିଫିକେସନ୍ କରିବା, କୋଉଠି କରିବା, ସବୁ ଖବର ନେଲି। ସେଠୁ ଜାଣିଲି ଯେ କିମ୍ସ ରହୁଛି। ତ ମୁଁ କିମ୍ସ ଆଡ଼େ ପଳେଇଲି। ଆଉ ଗଲାବେଳକୁ ମୋତେ ରାସ୍ତାରେ ଜଣେ କହିଲେ ଯେ ଆପଣଙ୍କର ହେଉଛି କେୟାରରେ ହେଉଛି, କେୟାର ହସ୍ପିଟାଲରେ। ତ କେୟାର ହସ୍ପିଟାଲକୁ ମୁଁ ଗଲି। ଗଲାବେଳକୁ ସେତେ ମୁଁ ପଚାରିଲି, କୋଉଠି ଆଜ୍ଞା ହେଉଛି ଟେଷ୍ଟ? ନା ଆଜ୍ଞା, ସେଠି ଗୋଟେ ଇଣ୍ଡିଆନ ବାହାରେ ଗୋଟେ କରୁଛନ୍ତି, ଲେଖା ହେଇକି ଗୋଟେ ଘେର କରିକି ରଖା ହେଇଥିଲା, ସେଠି ଟେଷ୍ଟ ହେଉଛି। ତାପରେ ସିଏ କହିଲେ, ଆଜ୍ଞା ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ମୁଁ କହିଲି, ସେଇଟା କ'ଣ ପାଇଁ ଆଜ୍ଞା? ନା, ଆମର ଆଜ୍ଞା ଗୋଟେ ଡାକ୍ତର ଚେକଅପ୍ ହେବ, ଚେକଅପ୍ ହେଲା ପରେ ଆପଣଙ୍କୁ ସାମ୍ପୁଲ ନେବେ ସେ ଆସିକି। ତାପରେ ମୁଁ 500 ଟଙ୍କା ଦେଲି। ଦେଲା ପରେ ସିଏ କହିଲେ, ଆପଣଙ୍କୁ ଗୋଟେ କିଟ୍ ଗୋଟେ କିଣିବାକୁ ପଡ଼ିବ। ମୁଁ କହିଲି, କି କିଟ୍ ଆଜ୍ଞା? ନା, ପିପି କିଟ୍। ମୁଁ କହିଲି, ଆଜ୍ଞା କେତେ ଲୋକ ହେଉଛନ୍ତି ପିପି କିଟ୍? ତ ମୁଁ ବି ଆଗରୁ ହେଇଥିଲି ପଜିଟିଭ, ଏଇ ଯୋଉ ଟେଷ୍ଟ ହେଇଥିଲି, କାହିଁ ମୋତେ ତ କିଛି କିଟ୍ ଦରକାର ହେଲାନି। ନା ଆଜ୍ଞା, ଏଠି ଆପଣଙ୍କୁ କିଟ୍ କିଣିବାକୁ। ମୁଁ କହିଲି, ଭାଇ ମୁଁ କିଣିପାରିବିନି, ମୋ ପଇସା ଫେରେଇ ଦିଅ। ସେଇଠୁ ସେ କହିଲେ, ସେଇଠୁ ନାଇଁ, ହଉ ଠିକ୍ ଅଛି, ଆପଣ ଟେଷ୍ଟ ହବ। ସେଇଠୁ ମୁଁ ଅପେକ୍ଷା କଲି। ଘଣ୍ଟାଟେ ପରେ ଜଣେ ଲୋକ ଆସିଲେ। ତାପରେ ସେ ତାଙ୍କର ରେଡି ହେଇକି ଆଉ ଟେଷ୍ଟ କରିବା ପାଇଁ ଆମକୁ ଡାକିଲେ। ଡାକିଲା ପରେ ସିଏ କହିଲେ, ଆପଣ ପଇସା ଡିପୋଜିଟ୍ କରିଛନ୍ତି? ମୁଁ କହିଲି, ଆଜ୍ଞା ମୁଁ 500 ଟଙ୍କା ଡିପୋଜିଟ୍ କରିଛି। ନା, 2200 ଟଙ୍କା ଆପଣ ଦିଅନ୍ତୁ, ମୁଁ ରସିଦ କାଟି ଦେଉଛି। ମୁଁ କହିଲି, ହଉ ଠିକ୍ ଅଛି ଆଜ୍ଞା, 2200 ଟଙ୍କା ନିଅନ୍ତୁ। 2200 ଟଙ୍କା ଦେଲି। ସେ ସେଇଠୁ ମୋତେ ଟେଷ୍ଟ କରିଦେଲେ। ଆଉ ଟେଷ୍ଟ କରିକି କହିଲେ, ଆପଣ ଯାଆନ୍ତୁ, ଆପଣଙ୍କୁ କାଲି ସୁଦ୍ଧା ରିପୋର୍ଟ ମିଳିଯିବ। ମୁଁ କହିଲି, ଆଜ୍ଞା କେମିତି ଦେବେ? ମେଲ୍ ଆଇଡି ନାଇଁ ଆଜ୍ଞା, ଆପଣ ହ୍ୱାଟ୍ସଅପ୍ ନମ୍ବର ଅଛି? ମୁଁ କହିଲି, ହଁ ଆଜ୍ଞା, ମୋର ହ୍ୱାଟ୍ସଅପ୍ ନମ୍ବର, ପଠେଇଦେବୁ। ଆଉ ତା ପରଦିନ ଆଜ୍ଞା ମୋତେ ରିପୋର୍ଟ ଆସିଲା ନେଗେଟିଭ। ବୁଝିଲେ ତ ଆଜ୍ଞା? ତାପରେ ଏଠି ଆଉ ଜଣେ ଯୋଉ ଝିଅ, ଆମର ଯୋଉ ଏଇ ପାଖ ଘର ଆଜ୍ଞା, ତାର ବି ଆସିଥିଲା ପଜିଟିଭ। ସେ ବି ଗଲା ଆଜ୍ଞା ଟେଷ୍ଟ କରିବା ପାଇଁ। ତାକୁ ଯେତେବେଳେ ଟେଷ୍ଟ କରିବା ପାଇଁ ମୁଁ ନେଇକି ଗଲି, ମୁଁ ତାଙ୍କୁ କହିଲି, ଏଇଠି ଜାଗାରେ ହେଉଛି, ଆପଣ ଯାଇକି କରିପାରିବେ। ସେଠୁ ସିଏ ମୋତେ କହିଲେ ଯେ ଆପଣ ଟିକେ ହେଲ୍ପ କରନ୍ତୁ, କୋଉଠି ଆମେ ତ ଜାଣିନୁ ଟିକେ। ମୁଁ କହିଲି, ତାଙ୍କୁ ଯେତେବେଳେ କଣ୍ଟାକ୍ଟ କଲି ଆଜ୍ଞା, ମୁଁ କହିଲି, ମୁଁ ତ ଫୋନ୍ କରି କଥା କରିଦେଉଛି। ସିଏ କହିଲେ, ଆମେ ଆଉ ଟେଷ୍ଟ କରିବୁନୁ ଆପଣଙ୍କର, ଆପଣ ପଜିଟିଭ ଅଛନ୍ତି କାହିଁ ଲୁଚେଇଥିଲେ ଆମକୁ? ଏମିତି କହିଲେ? ହଁ, ମୋ ପାଖରେ ରେକର୍ଡିଂ ଅଛି ନା ଆଜ୍ଞା ଫୋନର। ମତେ କହିଲେ, ଆଜ୍ଞା ଆମେ କରିବୁନୁ ଆଉ ଆପଣଙ୍କର ଟେଷ୍ଟ, ଆମକୁ ଗଭର୍ଣ୍ଣମେଣ୍ଟର ଥରେ ଡାଟା ନେଇଛନ୍ତି ମାନେ ଆପଣଙ୍କର, ଆମେ କାହାର ଟେଷ୍ଟ କରିବୁନୁ, ଏମିତି ମତେ କହିଲେ। ତାପରେ ମୁଁ ସେଇଠୁ କ'ଣ କଲି, ଜେନେକ୍ସର ଯାଇକି ଟେଷ୍ଟ କରେ। ସେ ଝିଅର ଟେଷ୍ଟ ହେଲା। ସେ ଟେଷ୍ଟ ହେଲା ପରେ ତା ରିପୋର୍ଟ ମଧ୍ୟ ନେଗେଟିଭ ଆସିଲା। ତେଣୁ ଆଜ୍ଞା ମୋ କହିବା କଥା ହେଲା, ଯୋଉ ମେଣ୍ଟାଲି ହାରାସ କରୁଛନ୍ତି ଯୋଉ ଆଜ୍ଞା, 2 ଦିନ ଯେତେ ପର୍ଯ୍ୟନ୍ତ ମୋର ଟେଷ୍ଟ ନେଗେଟିଭ ଆସିନି, ମୁଁ ଆଜ୍ଞା କେମିତି ବଞ୍ଚିଛି ମୁଁ ଜାଣିଛି ନା। ଅବସ୍ଥା ଆଜ୍ଞା ବହୁତ ଖରାପ। ଆମକୁ କେହି ସଉଦା ଦେଲେନି, ଗଳିକି କେହି ଆସିଲେନି। ଆମ ଏଠି ଯେତେ ଜଣ ଲୋକ ଅଛ, ଆମେ ଯେମିତି କଣ କରୁଛନ୍ତି ଆଜ୍ଞା, ଗୋଟେ ମଣିଷ ମାରିଲେ ବି ଏମିତି ହୁଅନି ଯେମିତି ଆମେ ଆଜ୍ଞା ପାପ କରୁଛୁ। ଆଉ କି ଟୋଟାଲ ତ ଆମେ ଖାଇବାକୁ ଆମ ଘର ହାଟ ସଉଦା କିଛି ନାହିଁ। ଉପାସ ରହିଲେ ସେ? 2 ଦିନ ଆଜ୍ଞା। ମୋ ନାଇଁ, ଉପାସ ତ ଘର କଥା ଛାଡନ୍ତୁ, ମତେ ମୋ ସ୍ତ୍ରୀ ଟୋଟାଲି ଘର ପଶେଇଲାନି ନା। ମୁଁ ଯାଇ ଛାତ ଉପରେ ଶୋଇଛି ଆଜ୍ଞା। 2 ଦିନ ମୁଁ ସେ ଛାତ ଉପରେ ରହିଛି। କାହିଁକିନା ସେ ତ ଘରେ ଛୁଆ ଅଛନ୍ତି ନା ଆଜ୍ଞା, ଛୁଆ ପିଲା ଅଛନ୍ତି ନା। ମତେ ଏମିତି କହିକି ମୁଁ ଟୋଟାଲି କେହି ମତେ ପଶେଇଲେନି। ମୋ ନାଁ ମଧୁସ୍ମିତା ଦଳାଇ, ବୟସ ହେଉଛି 22। ମୁଁ ଖଣ୍ଡଗିରି ବାରିରେ ରହୁଛି। ମୋର 14 ତାରିଖ ଦିନ କରୋନା ପଜିଟିଭ ଆସିଥିଲା ବୋଲି କଲ୍ ଆସିଥିଲା। ତାପରେ ମୁଁ ତ କୁଆଡ଼େ ବାହାରକୁ ବାହାରିନି। ମୁଁ ସେଥିପାଇଁ ମୋତେ ଡାଉଟ୍ ହେଲା। ମୁଁ ସେଥିପାଇଁ ଆଉ ଥରେ ଘରେ କହିଲେ ଆଉ ଥରେ ଟେଷ୍ଟ କରିଦେବାକୁ। ତ ମୁଁ ତା ପରଦିନ ଯାଇ ପୁଣି ଥରେ ପ୍ରାଇଭେଟରେ ଟେଷ୍ଟ କରିଲି, ତ ମୋର ନେଗେଟିଭ ଆସିଲା।